ଏବେ ଆମର ଗାଡ଼ି ବାହାରିଲା ଏକ ନର୍ସିଂ ହୋମ୍କୁ ଡେମୋନ୍ଷ୍ଟ୍ରେସନ୍ ଦେଖିବା ପାଇଁ। ସେଠାରେ ଯାଇ ପହଞ୍ଚି ଲାଗିଥିବା ଏକ୍ସଟେନ୍ସନ୍ ଗୁଡ଼ିକୁ କେମିତି ବ୍ୟବହାର କରାଯିବ, ତାହାର ଏକ୍ସପାୟରି ଅଛି କିମ୍ବା ନାହିଁ ସବୁ ଦେଖାଶୁଣା କରିବା ପରେ ତାଙ୍କୁ ଆମେ ବୁଝେଇଥିଲୁ ଏବଂ ସେମାନେ ଜଣେ ଜଣିକି ଆମକୁ କୋଶ୍ଚିନ୍ କରିଥିଲେ, ତା'ର ଆନ୍ସର୍ ଦେଇ ତାଙ୍କୁ ବୁଝେଇ ଭଲ ଭାବରେ ପ୍ରାକ୍ଟିକାଲି ଦେଖିବା ପାଇଁ କୁହାଯାଇଥିଲା ଏବଂ ପ୍ରାକ୍ଟିକାଲି ମଧ୍ୟ ଏବେ ଦେଖାଯାଉଛି। ଦେଖନ୍ତୁ କେମିତି ନିଆଁକୁ ଲାଗିଥିଲେ ସେମାନେ କେମିତି ଲିଭେଇବେ। ଆମର ଜଣେ ଷ୍ଟାଫ୍ ତାକୁ ଲିଭେଇ ତାଙ୍କୁ ଦେଖେଇଥିଲେ। ତାପରେ ସେମାନେ ଜଣଙ୍କ ପରେ ଜଣେ ଆସିକି ନିଆଁକୁ ଲିଭେଇ ତାଙ୍କ ମନ ଭିତରେ ଥିବା ନିଆଁ ପ୍ରତି ଭୟ ଦୂର କରିଥିଲେ। ଜଣଙ୍କ ପରେ ଜଣେ ଆସିକି ନିଆଁକୁ ଆୟତ୍ତ କରୁଛନ୍ତି। ଟାଇଟ୍ କରାହେଇଛି, ସେ ଟାଇଟ୍ ନାହିଁ ଆପଣଙ୍କର। ନିଆଁ ଲିଭେଇ ସେମାନେ ବହୁତ ଖୁସି ହେଲେ। ସେଠାରୁ ଆମେ ତାଙ୍କୁ ଦେଖାଇ ସାରିବା ପରେ ଫେରିଥିଲୁ। ଦେଖନ୍ତୁ କେମିତି ନିଆଁ ଲିଭଉଛନ୍ତି।